ଆମକୁ ସାଇକେଲ ଦେଉଛନ୍ତି ସରକାର, ଆମେ ସାଇକେଲ ନେଇ ଯାଇପାରୁନାହାନ୍ତି। ଆଉ ଆମେ ବୁଟ୍ ପାଇଛୁ, ବୁଟ୍ରେ କାଦୁଅରେ ଯାଇପାରୁନୁ। ଉଣେଇଶହ ପରଠୁ ହୋଇନି ରାସ୍ତା ମରାମତି। କେନ୍ଦ୍ରାପଡ଼ା ଖୋଳା ପୋଲ ଠାରୁ ଡାଙ୍ଗ ମାଳ ଗାଁ ପର୍ଯ୍ୟନ୍ତ ଯାଇଥିବା ଦୀର୍ଘ 7 କିଲୋମିଟର ଜଙ୍ଗଲ ରାସ୍ତା ଏଯାଏଁ ଯାତାୟତ ଉପଯୋଗୀ ହୋଇପାରିନାହିଁ। ଖାଲ ଖମାରେ ଭର୍ତ୍ତି କାଦୁଅ ରାସ୍ତାରେ ଯାନବାହନ କ'ଣ ଚାଲିକି ଯିବା ବି ମୁସ୍କିଲ। କିନ୍ତୁ ବର୍ଷ ବର୍ଷ ଧରି ଏହି ରାସ୍ତାରେ ଯାତାୟତ କରୁଛନ୍ତି ଖମାର ସାହି ପଞ୍ଚାୟତବାସୀ। 5ଟି ଗାଁର 20,000ରୁ ଅଧିକ ଲୋକଙ୍କ ପାଇଁ ଏହି ରାସ୍ତା ସାହା ଭଂସା। ରାସ୍ତା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଥିଲେ ବି ଫଳ ଶୂନ। ନିର୍ବାଚନ ଆସିଲେ ଖାଲି ନେତାଙ୍କ ପ୍ରତିଶ୍ରୁତି ମିଳୁଛି, ସିନା ମାତ୍ର ସୁଧୁରୁନି ରାସ୍ତା ଅବସ୍ଥା। ଏଣୁ ଚଳିତ ଥର ଭୋଟ ବର୍ଜନ କରିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବାହାଘର ଯେତେବେଳେ ହେଇଛି ଏଠି, ମୁଁ ସେତେଦିନ ଏତେ କଷ୍ଟରେ ଚାଲୁଛି, ପିଲା ଛୁଆ ସ୍କୁଲକୁ ଯାଇପାରୁନାହିଁ, ଟିକେ ପାଣି ଆଣିବାକୁ ଯାଉ ହେଉନି। ଆଜ୍ଞା, ପଶୁ ଠାରୁ ବରଂ ଆମେ ଆହୁରି ବହୁତ ହୀନରେ ରହିଛନ୍ତି। ବହୁତ ନେତା ସବୁ ଆସୁଛନ୍ତି, ହଁ କରିଦେବି କରିଦେବି, ଦେଖିଲା ବେଳକୁ ଇଲେକ୍ସନ୍ ସରିଗଲେ ଆମ ରାସ୍ତା ଉପରକୁ କେହି ଆସୁନାହାନ୍ତି। 1973 ମସିହାରେ ଶେଷ ଥର ଲାଗି ରାସ୍ତାର ଉନ୍ନତିକରଣ କରାଯାଇଥିଲା, କିନ୍ତୁ ଭିତର କନିକାକୁ ନଦୀ କୂଳ ରାସ୍ତା ଖୋଲିବା ପରେ ଏହି ଜଙ୍ଗଲ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ନଜରଅନ୍ଦାଜ କରାଯାଉଛି। ପକ୍କା ରାସ୍ତାଟିଏ ପାଇଁ ଗ୍ରାମବାସୀଙ୍କ ସହ ଭିତର କନିକା ୟୁଥ ଭଏସ୍ର ଯୁବଗୋଷ୍ଠୀ ବାରମ୍ବାର ପ୍ରତିବାଦ କଲେ ବି କିଛି ସୁଫଳ ମିଳିପାରୁନି। ସେପଟେ ରାସ୍ତା କାମ ପାଇଁ 4 ବର୍ଷ ହେବ ଟେଣ୍ଡର ହୋଇଛି, ହେଲେ ଏଯାଏଁ କାମ ଆରମ୍ଭ ହୋଇନାହିଁ। ଗ୍ରାମବାସୀ ନିଜ ଜମିରୁ ବିନା ମୂଲ୍ୟରେ ମାଟି ଦେଇଥିଲେ ମଧ୍ୟ ରାସ୍ତା କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ବହୁତ ଅସୁବିଧା ଯୋଉ ପିଲା ଛୁଆ ସ୍କୁଲ ଯାଇପାରୁନି, କାଦୁଅ ରାସ୍ତା, ପଙ୍କ କାଦୁଅ, ଗାଡ଼ି ଗୋଟେ ଆସିପାରୁନି, ସାଇକେଲରେ ଚାଲିବା ତ ମହା ମୁସ୍କିଲ। ଆଉ ଖାଲି ପାଦରେ ପିଲା ସବୁ ଚାଲୁଛି, କାଦୁଅ କାଦୁଅ ହେଇଯାଉଛି, ପାଠ ପଢ଼ିବାକୁ ଯାଇପାରୁନି। ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁ ଆମର ଜାତୀୟ ଉନ୍ନୟନ ପାଇଛି, ଯେଉଁ ଆମର ମାନ୍ୟତା ପାଇଛନ୍ତି, କିଛି ନାହିଁ ଆମର, କିଛି ନାହିଁ ମାନ୍ୟତା କ'ଣ ପାଇଁ ଦେଇଛି ମୁଁ ସେକଥା କିଛି ଭାବିପାରୁନି। ରାସ୍ତା ଆମର ଗୋଟେ ନାହିଁ, ଚାଲିବା ପାଇଁ ଗୋଟେ ବାଟ ନାହିଁ, ବାହାରିବା ପାଇଁ ଗୋଟେ ବାଟ ନାହିଁ। ଗଲାବେଳେ ଆମର ଯେଉଁଭଳିଆ ଯାଉଛନ୍ତି, ଆପଣ ଗଲେ ବି ଦେଖିବେ ଯେ ଯେଉଁଭଳିଆ ରାସ୍ତା ହେଇଛି, ସାଇକେଲ ଗଲାବେଳେ ଯେଉଁ ଆମର ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, 3 ଥର ପଡ଼ିଯାଉଛନ୍ତି ରାସ୍ତାରେ, ଉଠିକି ପୁଣି ସେ ସାଇକେଲ ନେଇକି ଯାଉଛି, ବାଗେଇବା ପାଇଁ ସ୍କୁଲ ଯାଇପାରୁନାହାନ୍ତି। ଖରାପ ରାସ୍ତା ପାଇଁ ଯାନବାହନ ଚଳାଚଳରେ ସମସ୍ୟା ଉପୁଜିଛି। ସେପଟେ କାଦୁଅ ରାସ୍ତାରେ ବିଦ୍ୟାଳୟ ଯିବା ପାଇଁ ପ୍ରତିଦିନ ହଇରାଣ ହେଉଛନ୍ତି ବିଦ୍ୟାର୍ଥୀ। ସ୍ୱାଧୀନତାର 76 ବର୍ଷ ପରେ ବି ଏଠି ମୌଳିକ ସୁବିଧା ଅପହଞ୍ଚ, ଏମିତିରେ ସରକାରଙ୍କ ଉପରେ ଆସ୍ଥା ହରାଇଛନ୍ତି ଏହି ଦୁର୍ଗମ ବାସୀ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ରାଜନଗରରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ।